हेलो फ्रेंड्स, आज रही जुबवाणी कार्यक्रम को स्वागत करुची उपस्थापन रे मो रश्मि आ मो सहचंती। आज रो उपस्थापन रे मु आपनक साथी तनु। श्रोता बंधु, सुंदर सुगठित आउ सुदूर शरीर समस्त पसंद। वर्तमान समय रे प्रत्येक युवा बंधु निज शरीर को फिट रखिबा, नियमित भाव व्यायाम करिबा हेउ अबा खेल पड़िया रे बहुत कसरत करथांती। सेहिपरि अन्य पक्षरे शरीर सुस्थ और सुदूर रहिले आमको सर्वदा फूर्ति मध्य मिले। तेबे एही सुंदर और सुदूर शरीर बनाइबा निशारे परिणत हेले आमे बॉडी बिल्डर बोली कहू। आ बॉडी बिल्डर क्षेत्र रे वर्तमान समग्र विश्वरे युवपीढ़ी मध्य अनेक चाहिदा रही। आम ब्रह्मपुरी मध्य एपरी अनेक युवबंधु अच्छा जो मैंने बॉडी बिल्डर क्षेत्र रे करियर करने को बेस भल पाती। से भाई जन बॉडी बिल्डर होती आम ब्रह्मपुर चंदन कुमार साहू। चंदन बॉडी बिल्डिंग प्रति निजर अद्यम इच्छा और निशा कारण वर्तमान वर्ल्ड बॉडी बिल्डिंग प्रतियोगिता निमंते मनोनीत हो पारिछन्ति। श्रोताबंधु, आज चंदन ठू शुणा तांकर विश्वस्तरीय सुंदर स्वास्थ्य प्रतियोगिता निमंते किपरि से प्रस्तुत चलिछि ए संबंध रे तांक स अधिका कथा होउछन्ति मो रेडियो साथी तनुश्री। आगर बहुत समय रे आपण मानको पाए नहीं आसीछु आम गंजाम जिला तथा आम ब्रह्मपुर सहर रो बहु युव प्रतिभा मानको संस्कृति क्रीडा आउ विज्ञान प्रत्येक क्षेत्र रे आम ब्रह्मपुर तथा गंजाम जिलार युव प्रतिभा माने जे निजर दक्षता सबुबले प्रतिपादित करि आसुछन्ति एवं आम मानको गर्वित करुछन्ति एहा कोनोसी मात्र संदेह नै। तेबे आज आपनको ए सब कहिबार कारण हेउछि जे आज आम युवाणी कार्यक्रम आम सह अच्छा आम गंजाम जिलार यही आउ जड़े युव प्रतिभा जिकि आम ब्रह्मपुर सहर हरड़ाखंडी रुहत ना हो चंदन साहू।
ତାହେଲେ ଚାଲନ୍ତୁ ତାଙ୍କ ସହ ଅଧିକ କଥା ହେବା ଏବଂ ସ୍ୱାଗତ ଜଣାଇବା ଆମର ଆଜିର କାର୍ଯ୍ୟକ୍ରମକୁ। ଆମର ଯୁବବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଥ୍ୟାଙ୍କ ୟୁ ଭାଇ। ଆପଣଙ୍କ ପରିଚୟ ଟିକେ ଆମ ଶ୍ରୋତା ବନ୍ଧୁଙ୍କୁ ଦେବେ। ମୋ ନାଁ ଚନ୍ଦନ କୁମାର ସାହୁ, ମୁଁ ବରହମପୁରର ହରିରାଖଣ୍ଡି ଲକ୍ଷ୍ମୀ ସାହି ଫୋର୍ଥ ଲାଇନ୍ରେ ହୁଏ। ତ ମୁଁ ବଡ଼ି ବିଲ୍ଡିଂ କରେ IBBF ଫେଡେରେସନ୍ ତରଫରୁ। ତ ଏବେ ପ୍ରିପାରେସନ୍ ଚାଲିଛି ୱାର୍ଲଡ ଚମ୍ପିଅନସିପ୍ ପାଇଁ। ତ ଶ୍ରୋତା ବନ୍ଧୁ ଆପଣମାନେ ଜାଣିଲେ ଯେ ଇଏ ହେଉଛନ୍ତି ଆମ ଗଞ୍ଜାମ ଜିଲ୍ଲା ତଥା ଆମ ଓଡ଼ିଶା ପାଇଁ ବି ଗୋଟେ ଗର୍ବ, କାହିଁକିନା ୱାର୍ଲଡ ଚମ୍ପିଅନସିପ୍ କୌଣସି ସାଧାରଣ କଥା ନୁହେଁ। ତେବେ ଭାଇ କହିବେ କି ଯେଉଁ ୱାର୍ଲଡ ଚମ୍ପିଅନସିପ୍ ଆପଣ ପ୍ରିପେୟାର କରୁଛନ୍ତି ଏଇଟା କେବେ ଅଛି ଆଉ କେଉଁଠି ଅଛି? ୱାର୍ଲଡ ଚମ୍ପିଅନସିପ୍ ପାଇଁ ଏବେ ଯେଉଁ October 1-7 ଅଛି ଉଜବେକିସ୍ତାନରେ, 1-7 ତା ମଝିରେ ବହୁତ ସାରା ସ୍ପୋର୍ଟସ୍ ହେବ। ତ ମୁଁ 60 କିଲୋ କାଟାଗୋରିରେ, ଦେନ୍ ମୋର ଅଛି 3-4 ଗେମ୍। 60 kg ବର୍ଗରେ ନିଜର ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି। ଆପଣଙ୍କ ସହିତ ଓଡ଼ିଶାରେ ଅନ୍ୟ କେତେ ଜଣ ପ୍ରତିଯୋଗୀ ଯାଉଛନ୍ତି କି? ହଁ, ଆଉ ଗୋଟେ ମଧ୍ୟ ଅଛନ୍ତି ଭାଇ, ଯେ ଶୁଭମ ବୋଲି, ସେ ବି ଯାଉଛନ୍ତି, ବଟ୍ ସେ ବଡ଼ି ବିଲ୍ଡିଂ ନୁହଁ, ମେନ୍ସ ଫିଜିକ୍ସ। ଆଚ୍ଛା, ବଡ଼ି ବିଲ୍ଡିଂ ଆଉ ମେନ୍ସ ଫିଜିକ୍ସ, ଏ ଦୁଇଟା ଭିତରେ ଫରକ କ'ଣ? ମେନ୍ସ ଫିଜିକ୍ସରେ ଲୋୟର ବଡ଼ି ମାନେ ଲେଗ୍କୁ ଇମ୍ପୋର୍ଟାନ୍ସ ଦିଆଯାଏନି, ଜଷ୍ଟ ଅପର ବଡ଼ିକୁ। ବଟ୍ ବଡ଼ି ବିଲ୍ଡିଂରେ କ'ଣ ହୁଏ, ଫୁଲ୍ ବଡ଼ି ପୁରା, କେମିତି ଅଛି ମସଲ କେମିତି କ'ଣ ସେ ଉପରେ ନେଇ। ବଡ଼ି ବିଲ୍ଡିଂ ପାଇଁ ନିଜକୁ ପ୍ରିପାରେସନ୍ କରୁଛନ୍ତି, କେବେଠୁ ବଡ଼ି ବିଲ୍ଡିଂ ପାଇଁ ପ୍ରିପାରେସନ୍ ଆପଣଙ୍କର ଜାରି ରହିଛି? ମୋର ତ ଏବେ 4 ଇୟର୍ସ ହେଇଗଲାଣି କମ୍ପ୍ଲିଟ୍, 5 ଇୟର୍ସ ଏଇଟା ଚାଲିଛି। ବଡ଼ି ବିଲ୍ଡିଂରେ ଆପଣଙ୍କର 5 ଇୟର୍ସ ଚାଲିଛି। ୱାର୍ଲଡ ଚମ୍ପିଅନସିପ୍ ପାଇଁ ଆପଣ କେତେ ଦିନ ହେଲା ପ୍ରିପାରେସନ୍ କରୁଛନ୍ତି? 5 ମନ୍ଥସ୍ ହେଲାଣି। 5 ମନ୍ଥସ୍ ହେଲା, ତ କ'ଣ ଆଶା ରଖିଛନ୍ତି ଯେତିକି ଆମକୁ ଗର୍ବିତ କରିବେ ଆମର ସହରବାସୀଙ୍କୁ ଆଉ ନିଜ ବାପା ମାଆଙ୍କୁ? କେତେ କନଫିଡେନ୍ସ ଅଛନ୍ତି ଆପଣ ଜିତିପାରିବେ ବୋଲି? ମନୋବଳ ତ ବହୁତ ଅଛି, ବଟ୍ 58 କଣ୍ଟ୍ରିରୁ ପିଲା ଆସିବେ, ଦେନ୍ ଗୋଟେ ଗୋଟେ କ୍ୟାଟେଗୋରିରେ ଯେମିତିକି 55 ଦୁଇଟା, 60 ଦୁଇଟା, ଏମିତି ପିଲା ତ 3-4 ବି ଆସିପାରନ୍ତି, ଦେନ୍ ବହୁତ ପିଲା ଆସିବେ, ଦେନ୍ ଦେଖାଯାଉ ସେଠି କ'ଣ ହେଉଛି। ଇଣ୍ଡିଆକୁ ରିପ୍ରେଜେଣ୍ଟ ସୁଯୋଗ ମିଳିଛି, ତା ମଧ୍ୟ ଓଡ଼ିଶାରୁ ଗଞ୍ଜାମ ଜିଲ୍ଲାର ଜଣେ ମାତ୍ର ପ୍ରତିଯୋଗୀ ଆପଣ ଅଛନ୍ତି। ତ ନିହାତି ଭାବେ ଆମମାନଙ୍କ ପାଇଁ ଏହା ଗୋଟେ ବହୁତ ସୁନ୍ଦର ଉଦାହରଣ, ଆପଣ ଆମର ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଯେଉଁମାନେ ବଡ଼ି ବିଲ୍ଡିଂ କ୍ଷେତ୍ରରେ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ନିଜେ ମନୋବଳ ଦୃଢ଼ କରିକି ଆଗକୁ ଯିବାକୁ ଚାହାନ୍ତି। ତେବେ ଯେଉଁ ବଡ଼ି ବିଲ୍ଡିଂ, ଆପଣ ବଡ଼ି ବିଲ୍ଡିଂ କେବେଠୁ ଅଭ୍ୟାସ କରୁଛନ୍ତି? 4 ଇୟର୍ସ ହେଇଗଲାଣି। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ବୟସ କେତେ? 24 ଷ୍ଟାର୍ଟ ହେଇଗଲାଣି ମୋର। 20 ଏଜ୍ରୁ ଆପଣ ଏଇ କ୍ଷେତ୍ରରେ ବଡ଼ି ବିଲ୍ଡିଂ କାହିଁକି ଇଚ୍ଛା ହେଲା? ଆମର ତ ବହୁତ ସାରା ଗେମ୍ ଅଛି, ଯେମିତିକି ଅଧିକାଂଶ ବୟସ୍କ ଦେଖିଲେ ତ ସେମାନଙ୍କୁ କ୍ରିକେଟ୍ ଭଲ ଲାଗେ, କ୍ରିକେଟ୍ ଛାଡ଼ିଲେ ବାସ୍କେଟବଲ୍ ଅଛି, କରାଟେ ଅଛି, କବାଡ଼ି, ଏଠି ବହୁତ କିଛି ଅଛି, ଆପଣଙ୍କୁ ବଡ଼ି ବିଲ୍ଡିଂ କାହିଁକି ଭଲ ଲାଗିଲା? ବସ୍ ମୁଁ ଜାଣିବାରେ 70-80% ଯାହା ବି ଯେତିକି ଜଣ ବି ବଡ଼ି ବିଲ୍ଡିଂ କରୁଛନ୍ତି ସେମାନେ ଏମିତି ନାହିଁ ଯେ ଫୋକସ୍ ଥାଏ ଯେ ମୁଁ ବଡ଼ି ବିଲ୍ଡିଂ କରିବି କହିକି ଜିମ୍ ଯାଇକି ଜଏନିଂ କରିକି ସେମାନେ ଷ୍ଟାର୍ଟ କରୁଛନ୍ତି ନାହିଁ। କାହାର କ'ଣ ମୋଟିଭ୍ ଥାଉଛି, କିଏ ହେଲ୍ଦି ବହୁତ ଥିବ, ଦେନ୍ ସିଏ ଟିକେ ପତଳା ହେଲା ପରେ ହଁ ଟିକେ ଫିଜିକ୍ସ ବନେଇକି, ଫିଜିକ୍ସ ବନେଇଲା ପରେ ସେ ଯେମିତିକି ଯାଉଛି ବଡ଼ି ବିଲ୍ଡିଂ କରିବା ପାଇଁ ସେମିତି। ମୁଁ ବହୁତ ପୁରା ପତଳା ଥିଲି, ପୁରା ସ୍କିନି, ଦେନ୍ ଟିକେ ବଡ଼ି ଗ୍ରୋଥ୍ ହେଇଯାଉ, ବାସ୍ ଏତିକି ଥିଲା ମାଇଣ୍ଡରେ। ଟିକେ ବଡ଼ି ଗ୍ରୋଥ୍ ହେଲା ପରେ ମୋର ଯିଏ ଭାଇ ଥିଲେ, ଗୋଟେ ସିନିୟର ଭାଇ, କୋଚ୍ ବି ନେଇଯାଆନ୍ତୁ, ସେ ବହୁତ ଭଲ ମୋତେ ଗାଇଡ଼ କରିଥିଲେ, ଯିଏକି ଗଣେଶ ବୋଲି, ଗଣେଶ ଡୋରା, ଗେଟ୍ ବଜାରରୁ ହିଁ ଆମର। ତ ସେ ମୋତେ ଗାଇଡ଼ କରିଥିଲେ, ତୁ କରିପାରିବୁ, ଥରେ ଟ୍ରାଏ କରେ, ଯଦି ତୁ ମେଡ଼ାଲ୍ ହେଇଗଲା ଦେନ୍ ତୋ ପାଇଁ ବି ଗର୍ବ, ତୁ ଏତେ ଗୋଟେ ପ୍ରାଉଡ଼୍ ଫିଲ୍ ହେବ ଫାଷ୍ଟ କଥା। ତ ବାପା ମାଆଙ୍କୁ ବହୁତ ଭଲ, ଗୋଟେ ପ୍ରାଉଡ଼୍ ଲାଗିବ ଯେ ହଁ ମୋ ପୁଅ ଗୋଟେ ଲାଇନ୍ରେ ଅଛି। ଦେନ୍ ସେଠୁ ଷ୍ଟାର୍ଟ ହେଲା, ଗୋଟେ ଗେମ୍ ପରେ ଗୋଟେ ଗେମ୍, ଗୋଟେ ଗେମ୍ ପରେ ଗୋଟେ ଗେମ୍, ଯେମିତି ମୋର ଫାଷ୍ଟ ଗେମ୍ ଥିଲା କଟିଥିଲି ପୁରା, ମାନେ କିଛି ପ୍ରାଇଜ୍ ନଥିଲା, ଫାଷ୍ଟ ରାଉଣ୍ଡରେ ହିଁ ମୋତେ କାଟିଦେଇଥିଲେ। ଦେନ୍ ଟିକେ ଜିଲ୍ ଆସିଲା ସେଠୁ ଯେ ତୁ କରିପାରିବୁ, ବହୁତ ଜଣ କହିଲେ, ବାବା ମଧ୍ୟ କହିଲେ ଯେ ହଁ କରେ କରିପାରିବୁ, ସିନିୟର ଭାଇମାନେ ଯେମିତି ସପୋର୍ଟ କଲେ, ଧୀରେ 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 କି ମୋର ବଡ଼ିରେ ବି ଚେଞ୍ଜେସ୍ ଆସିଲା, ଇମ୍ପ୍ରୁଭମେଣ୍ଟ ଆସିଲା, ମାଇଣ୍ଡ ଆସିଲା ସେଇଟାକୁ ନେଇକି ହଁ ମୁଁ ବଡ଼ି ବିଲ୍ଡିଂ କରିବି, ସେମିତିରୁ ଷ୍ଟାର୍ଟ ହେଇଛି ମୋର ଏଇଟା। ଆଚ୍ଛା, ତ ମାନେ ପୂର୍ବରୁ ଯେଉଁ ବହୁତ ପତଳା ଥିଲେ, ନିଜକୁ ନିଜ ଶରୀରକୁ ଗୋଟେ ଲୁକ୍ ଦେବା ପାଇଁ ଜିମ୍ ଆରମ୍ଭ କରିଥିଲେ, ପରେ ମାନେ ବଡ଼ିର ଫେସିଆଲ ଗେଷ୍ଟର ଆସିବା ପରେ ଧୀରେ ଧୀରେ ସେଥିରେ ଗୋଟେ ନିଶା ଟାଇପ୍ର ଇଣ୍ଟରେଷ୍ଟ ଆସିକି ଆପଣ ଆସିଥିଲେ, ଦୀର୍ଘ 4 ବର୍ଷ ପରିଶ୍ରମର ଫଳ ବର୍ତ୍ତମାନ ଆପଣ ୱାର୍ଲଡ ଚମ୍ପିଅନସିପ୍ ଖେଳିବେ। ଆଚ୍ଛା, ତ ଯେତେବେଳେ ଜିମ୍ ଯାଇଥିଲେ ସେତେବେଳେ ଭାବିଥିଲେ କି ଯେ ମୁଁ ୱାର୍ଲଡ ଚମ୍ପିଅନସିପ୍ ଖେଳିବି? ନାଇଁ, ୱାର୍ଲଡ ଚମ୍ପିଅନସିପ୍ ତ ଛାଡ଼ି ନିଅନ୍ତୁ, ମୁଁ ବଡ଼ି ବିଲ୍ଡିଂ ବୋଲି କ'ଣ ବି ମୁଁ ଜାଣିନଥିଲି। ଆଚ୍ଛା, ତେବେ ପିଲାବେଳୁ କ'ଣ ଆଶା ଥିଲା, ଯେ ପାଠ ପଢ଼ିକି କ'ଣ ଜବ୍ କରିବି ଭାବିଥିଲେ ନା କ'ଣ?
स्पोर्ट्स उपरे मोर बहुत इंटरेस्ट छोट बेलु तो पाठ भी चले बट स्पोर्ट्स बहुत इंटरेस्ट रनिंग करूली रनिंग रे देखिली हेबोनि सेते तो जमीक स्कूल लाइफ रे एनसीसी वगैरह रे ट्राई कली बट हाइट जो मत काटी ना सिलेक्ट हो पार्बुन एमती देन बार बार बहुत सारा स्पोर्ट्स नहीं थी क्रिकेट नहीं थी क्रिकेट भी देखिले इंजुरीज बहुत है घर सेमती सपोर्ट है से टाइप रे तो सेमती बहुत पतला भी थी तो कोच मैंने भी ने ना तू बहुत पतला अच्छू देन टे आग को जाऊ तापर देखा एमती कले सेमी धीरे धीरे के जिम जॉइनिंग कली तापर गोटे निशा लगेगा बॉडी बिल्डिंग स्टार्ट हो पाठपढ़ा स्टार्ट हो पाठपढ़ा मोर प्लस टू सरला तापर स्टार्ट कली बॉडी बिल्डिंग जिम कौन भी मुझे देखी नी कल चले सेमती फर्स्ट तो गुरु तो कही पार बड़ भाई भी कही पार से तो से थे गणेश डोरा जेकि गेट बजार रे रोचे से माने मत गोटे लाइन दे थे से तो आप जानी थे जे गोटे दिन माने किसी शिक्षा हो कि बार वर्ष शिक्षा हो शिक्षा जी दे माने से गुरु ही गुरु तो सेमती से फर्स्ट लाइन मत दे से जिम गली तो केमी डेवलप हम कौन करू खाइबू कौन से ऊपर नहीं कि वर्कआउट कौन वार्म अप ठू नहीं कि पूरा वर्कआउट जाए से मत देखे तापर बॉडी बिल्डिंग लाइन बोली नहीं जहाँ भी जी भी जितकी भी जानी ना जो गुरु से जाए ही नब तापर गुरु तो चेंज होमती मोर बार बार टे गुरु चेंज हो तो चलिए एवं अच्छा राजेश बाबू आचार्य जे कि हाँ तो निकटे तो जो वर्ल्ड चैंपियनशिप पे प्रिपेयर करछन्दि दिनकु केते टाइम दोछन्दि निजकु केते घंटा वर्कआउट करन्दि केमति डाइट नियन्ति ए सब केते दिन हला चाली छे मु 6 मंथ्स हला 5 टू 6 मंथ्स अबो वर्ल्ड चैंपियनशिप पे प्रैक्टिस करु छे बे तो सेडा रे मते बहुत सारा हेल्प करछन्दि लाइन दोछन्दि जे हां तू एटा कर सेटा कर डाइट रे एमिति रखे कोच मोर जे पर्सनल कोच जे अछन्दि से राजेश बाबू आचार्य जे कि नेशनल भी मेडल कर दैछन्दि बहुत सारा ता सह इंटरनेशनली पार्टिसिपेट करते दुई चार थर कर से बहुत आ बहुत भल टफ बॉडी बिल्डर भी समस्त सीनियर भी तास मोर डाइट रे रखी से ओट्स मिल फर्स्ट ब्रेकफास्ट रे ओट्स ड्राई फ्रूट नहीं जानतु बॉयल एग तापर नेक्स्ट आम वर्कआउट दुई चार घंटा वर्कआउट है चिकेन दही सलाड राइस टिके हो रोटी हो एमती से मिल टाइम पार्ट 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 करके दुईटा मिल तीन टा मिल हेला परे नेक्स्ट पुणी इवनिंग रे 6 रे वर्कआउट स्टार्ट हो पूर्व 5 रे थाए मोर आउथरे ओट्स ड्राई फ्रूट नेक्स्ट 6 रे वर्कआउट स्टार्ट 9 पाखा पाखी 9:30 10 भी हो जाए वर्कआउट सरला बेले तापर सेम डिनर भी सेम मिल एटा रहला आपण कर माने डाइट जो आपण खाद्य पय अपनी जो को प्रस्तुत करबे पय खानती वर्कआउट को टाइप रो करंती केते समय करंती दिन को वर्कआउट होची हमर 8 घंटा मॉर्निंग रे चारी इवनिंग रे चारी तो ता भितरे बॉडी टाइप देखिके हमें कार्डियो रखू नाई तो नहीं सेंथ वर्कआउट रे चलुचु एबे तो एबे तो कम दिन 10 डेज रहिला 30 रे हमें एठू बाहर छु 10 डेज रहिला तो ताकू नहीं कि हमर वर्कआउट शेड्यूल चेंज हो जाए बस स्ट्रेंथ उपर ही फोकस दूचु एथर आ डाइट उपर मेनली तो फोकस रखे पड़ो तो वर्तमान स्ट्रेंथ वर्कआउट करछन अब एबे आपण वर्ल्ड चैंपियनशिप खेलबे या पूर्व कोन कोन खेलिथिले या पूर्व मोर फर्स्ट गेम थिला मिस्टर यूनिवर्सिटी जोडा कि कॉलेज लाइफ तरफ मोर स्टार्ट हेथिला तो सेटा सेडा परे मोर हला गंजाम श्री फर्स्ट निजो कैटेगरी रे मेडल हेथिला तापरे ओवरऑल चैंपियन हेली एबे 2019-20 रे गंजाम डिस्ट्रिक्ट कंप्लीट हला मोर तापरे मिस्टर ओडिशा एबे 2021 रे मोर गोल्ड हेछि देन 2 वर्ष हला तो कोविड पे नेशनल हेलानी देन नेशनल पे प्रैक्टिस थिला प्रिपरेशन भी बहुत सारा थिला 2-3 डेज थी नेशनल को कोविड पे पोस्टपोन हो गला नेशनल गेम हमरो तो नेशनल पार्टिसिपेट करी अच्छा नेशनल अपन पार्टिसिपेट करी ना लेकिन वर्ल्ड चैंपियनशिप का अपन खेलबे या वर्ल्ड चैंपियनशिप पे अपन मानकर तो सिलेक्शन हेथिबो हां सिलेक्शन कोठी हेथला सिलेक्शन भुवनेश्वर रे फर्स्ट हेथला स्टेट लेवल रे अच्छा देन स्टेट लेवल रो जे सिलेक्ट हेथिले सेमानु को नेकी चंडीगढ़ यूनिट केते जण सिलेक्ट हेथिले स्टेट लेवल तो 5 जण सिलेक्ट हेथिले सेति भीतर अपन जाने थिले हां तापर नेशनल लेवल रे नेशनल रे हेले काम दिन हां नेशनल रे माने हां बहुत सारा आस्थिले देन 60 किलो कैटेगरी रे भी 2 जण आमे थिलु जे कि जणे सीनियर बहुत मोटू
ଆଉ ମେଡ଼ାଲ ବି ବହୁତ ସାରା ଦେଇଛନ୍ତି ଆମ ନ୍ୟାସନାଲ ପାଇଁ। ତା ସହିତ ମୁଁ ଆମ ଷ୍ଟେଟରୁ ମୁଁ ଜଣେ ହିଁ ଦେଇଛି ବଡ଼ି ବିଲ୍ଡିଂରେ 60 କିଲୋ କାଟେଗୋରୀ, ଆଉ ତ କିଏ ନାହାନ୍ତି। ଆଉ ସେଇଠି ଆପଣ ଜଣେ ହଁ ଜଣେ ସିଲେକ୍ଟ ହେଇଛି ଓଡ଼ିଶା, ବର୍ତ୍ତମାନ ଓଡ଼ିଶାରୁ ଜଣେ, ଆଉ ଇଣ୍ଡିଆରେ ମଧ୍ୟ ଆପଣ ଜଣେ ହିଁ ନା 60 କେଜିରେ 60 କିଲୋରେ ଦୁଇ ଜଣ ହେଇଛୁ। ଆଚ୍ଛା, କିଏ କିଏ? ମୁଁ ପ୍ରଦୀପ ବର୍ମା କହିକି ଗୋଟେ ସାର୍ ଅଛନ୍ତି ସେ। ଆଚ୍ଛା, ଦୁଇ ଜଣ ମାନେ 60 କେଜି କ୍ୟାଟେଗୋରୀରେ ବର୍ତ୍ତମାନ ଆପଣ ଉଜବେକିସ୍ତାନରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ। ତା ପୂର୍ବରୁ ମାନେ ଆପଣ ଯିବେ ଖେଳିବା ପାଇଁ ୱାର୍ଲଡ ଚାମ୍ପିଅନସିପ୍, ତା ପୂର୍ବରୁ କିଛି ନର୍ଭସନେସ୍ ଅଛି? ନର୍ଭସନେସ୍ ତ ଟିକେ ରହିବ ହିଁ, କାହିଁକି ନା ୱାର୍ଲଡ ଚାମ୍ପିଅନସିପ୍ ନ୍ୟାସନାଲ ବି ପାର୍ଟିସିପେଟ୍ ହେଇନି, ତ ନର୍ଭସନେସ୍ ତ ରହିବ ହିଁ। କନଫିଡେଣ୍ଟ ବି ବହୁତ ଅଛି ଯେ ହଁ ଭଲ କରିପାରିବି ବୋଲି। ଆଚ୍ଛା, ମାନେ ଏଇଟା ତ ଆପଣଙ୍କ ଚାମ୍ପିଅନସିପ୍ର ଯେଉଁ ବିଲକୁଲ ଯେଉଁ 6 ମାସ ଧରି ଆପଣଙ୍କ ଲଗାତାର ଭାବରେ ଚାଲିଥିଲା, ସବୁ ଠିକ୍ଠାକ୍ ଅଛି, କିନ୍ତୁ ମଝିରେ ଲକଡାଉନ୍ ହେଇଥିଲା, ଲକଡାଉନ୍ ସମୟରେ କେମିତି ଆପଣ ନିଜକୁ ଟାଇମ୍ ଦେଇଥିଲେ, କେମିତି ୱାର୍କଆଉଟ୍ କରୁଥିଲେ? ଲକଡାଉନ୍ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଆମକୁ, ମାନେ ଜିମ୍ ସବୁ ତ ବନ୍ଦ ଥିଲା, ତ ବାଧ୍ୟ ହୋଇକି ଆମକୁ ବି ୱାର୍କଆଉଟ୍ ବନ୍ଦ କରିବାକୁ ପଡ଼ିଥିଲା। ୱାର୍କଆଉଟ୍ ହେଲାନି, ଦେନ୍ ଡାଏଟ୍ ବି ହେବନି, ଖାଇଲେ ଡାଇଜେଷ୍ଟ ବି ହେବାର ଅଛି କାହିଁକିନା ଆମର ଚିକେନ୍ ବଗେରା ସବୁ ରୁହେ, ତ ସବୁ ଏପଟ ସେପଟ ହେଇଯାଇଥିଲା 2-3 ମନ୍ଥ ପାଖାପାଖି। ତାପରେ ଧୀରେ ଧୀରେ ଯେମିତି ଗଭର୍ଣ୍ଣମେଣ୍ଟ ଗୋଟେ ପରେ ଗୋଟେ ରୁଲ୍ସ କାଢ଼ିଲେ ଯେ ସ୍ପୋର୍ଟସମ୍ୟାନ୍ ମାନେ ଯାଇପାରିବେ ସ୍ପୋର୍ଟସ ଏମ୍ପାୟାର୍କୁ ଏମିତି, ତ ସେ ଅନୁସାରେ ଧୀରେ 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 ଆମର ୱାର୍କଆଉଟ୍ ଷ୍ଟାର୍ଟ ହେଲା। କରୁନଥିଲେ ଘରେ? ଆମେ ଜିମ୍ରେ ଯେମିତି ଯେତିକି ବଡ଼ି ବିଲ୍ଡିଂରେ ଇନ୍ଷ୍ଟ୍ରୁମେଣ୍ଟ ଦରକାର ପଡ଼ୁଛି ଆମକୁ, ସେତିକି ତ ହେବନି, ମାନେ ଷ୍ଟ୍ରେଙ୍ଥ ୱାର୍କଆଉଟ୍ଟା ହଁ ହେବନି, ବାସ୍ ଯାହା କାର୍ଡ଼ିଓ ରୁହେ ମର୍ଣ୍ଣିଂରେ ଟିକେ ୱାକ୍, କିଛି ସାମାନ ଆଣିବା ପାଇଁ ମେଡ଼ିସିନ୍ସ ଆଣିବା ପାଇଁ ଯେମିତିକି ବାହାରକୁ ଗଲୁ ସେଇଟାରେ ୱାକ୍ରେ, ସେମିତିରେ ହିଁ ଯାହା ଥିଲା। ଆଚ୍ଛା, ଏବେ ଏଇଟା ଆମେ ଯେଉଁ କହିବୁ ଦି ମାନେ ବର୍ତ୍ତମାନ ଆପଣ ୱାର୍ଲଡ ଚାମ୍ପିଅନସିପ୍ ପୂର୍ବରୁ ଆମର ଯେଉଁ ମେ ମାସରେ ଲକଡାଉନ୍ ହେଇଥିଲା ତା'ର ଏଇ ଯେଉଁ ପ୍ରୋବ୍ଲେମ୍ଟା ହେଇଥିଲା, ତ 2 ବର୍ଷ ହେଲା କରୋନା ପାଇଁ ତ ଲୋକଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣମାନେ ଏଇ ଯେଉଁ 2 ବର୍ଷରେ ଜଣେ ଗୋଟେ ବଡ଼ି ବିଲ୍ଡର୍ ହୁଅନ୍ତି କିମ୍ବା ନର୍ମାଲ ଲୋକ, ବିଲକୁଲ ତାଙ୍କର ମାନେ ବଡ଼ିର ଗେଷ୍ଟ ପୁରା ଖରାପ ହେଇଯିବ, ମାନେ ସ୍ୱାସ୍ଥ୍ୟ ଯେତେ ବି ସେ ଫିଟ୍ ଥାଆନ୍ତୁ ନା କାହାନ୍ତି, ଘରେ ବସି ବସି ଟିକେ ତ ମୋଟା ହେବେ, ନହେଲେ ପତଳା ବି ହେବେ ଘର କାମ କରିକି, ସେ ଟାଇପ୍ରେ ଯଦି ଦେଖିବା ସେମିତି କେମିତି ଆପଣ ନିଜକୁ ମେଣ୍ଟେନ୍ କରି ରଖିଛନ୍ତି ଏତେ ଭଲ ଭାବରେ? ମେଣ୍ଟେନ୍ ତ ନଥିଲା, ବହୁତ ପତଳା ହେଇଯାଇଥିଲି, ମୋ ବଡ଼ି ୱେଟ୍ ମୁଁ 60 ଖେଳୁଛି, ଦେନ୍ ମୁଁ ଅଫ୍ ସିଜନ୍ରେ ଥାଏ 70 ପାଖାପାଖି ବଡ଼ି ୱେଟ୍ ମୋର, ବଟ୍ ମୁଁ ଏ ଯେଉଁ ଲକଡାଉନ୍ ପ୍ରୋବ୍ଲେମ୍ ଯୋଗୁଁ 57 ପଳେଇଥିଲି, ମାନେ 10 କିଲୋ ମସଲ ମାସ ଲସ୍ ହୋଇଥିଲା ମୋର। ତାପରେ ତାକୁ ଧୀରେ ଧୀରେ ଏବେ ଯେଉଁ 5-6 ମନ୍ଥ ଭିତରେ ଧୀରେ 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 କରିକି ଇମ୍ପ୍ରୁଭ୍ କରିଛି, ପୁଣି ମୁଁ ମୋ ୱେଟ୍କୁ ପଳେଇ ଆସିଛି। ତାପରେ ଏବେ ଦେଖିଲି ହଁ ମୁଁ କରିପାରିବି, ଦେନ୍ ପ୍ରାକ୍ଟିସ୍ ଚଲେଇଲି ସେଇଟାକୁ ନେଇକି। ଆଚ୍ଛା, କେବେ ବି ଆପଣଙ୍କ ପାଠପଢ଼ା ଆଉ ଆପଣଙ୍କର ବଡ଼ି ବିଲ୍ଡିଂ ଏଇ ଦୁଇଟା ଭିତରେ କିଛି ପ୍ରୋବ୍ଲେମ୍ ହେଇନି? ପ୍ରୋବ୍ଲେମ୍ ତ ହେଇଛି, ବଟ୍ ପାଠପଢ଼ା ବି ଦରକାର, ସ୍ପୋର୍ଟସ୍ ବି ଦରକାର, ଏମିତି ନାହିଁ ଯେ ଗୋଟେକୁ ଛାଡ଼ିକି ଗୋଟେ କରିଦେବା, ଏମିତି ତ ହେବନି, କାହିଁକିନା ପାଠରେ ମୋର ଏତେ ବି ଇଣ୍ଟରେଷ୍ଟ ନାହିଁ ଯେ ମୁଁ ପାଠ ପଢ଼ିକି କିଛି ଗୋଟେ ଜବ୍ କରିଦେବି, ସେମିତି ତ ପାଠ ହେଉନି ମୋର ଛୋଟରୁ, ଦେନ୍ ସ୍ପୋର୍ଟସ୍ ଉପରେ ଇଣ୍ଟରେଷ୍ଟ ଅଛି, ତ ପାଠପଢ଼ା ସହ ଏଇଟା ବି ଅଛି ସ୍ପୋର୍ଟସ୍। ପାଠପଢ଼ା ଯଦି ଆମେ ଦେଖିବା ତ ଆପଣ ବରହମପୁରରେ କେଉଁଠି ପଢ଼ୁଥିଲେ, କେଉଁ ସ୍କୁଲ କେଉଁ କଲେଜର ଛାତ୍ର? ସ୍କୁଲ ମୋର ଥିଲା 10th ସିଟି ହାଇସ୍କୁଲ, ଆଉ କଲେଜ ଥିଲା ସିଟି କଲେଜ। ସିଟି କଲେଜ, ସିଟି କଲେଜ ମାନେ ପ୍ଲସ୍ ଟୁ ବର୍ତ୍ତମାନ? ବର୍ତ୍ତମାନ ଡୁରାରେ ଅଛି, ବଟ୍ ଫାର୍ଷ୍ଟ ଇୟର୍ ଏବେ କମ୍ପ୍ଲିଟ୍ ହେଇଛି, ତ କୋଭିଡ୍ ପାଇଁ ହିଁ ପ୍ରୋବ୍ଲେମ୍ ସବୁ ଚାଲିଛି, ଜଏନିଂରେ ବି ସବୁ ଜିନିଷରେ, ମାନେ କୋଭିଡ୍ ପାଇଁ ତ କଲେଜ ବନ୍ଦ ଅଛି, ତ ଖେଳରେ କୌଣସି ପ୍ରୋବ୍ଲେମ୍ ହେଉନଥିବ, ଅନଲାଇନ୍ କ୍ଲାସେସ୍ ବଗେରା ଚାଲିଥିବ, କିନ୍ତୁ ଯେଉଁ ଗେମ୍ ଥିଲା ଗେମ୍ରେ ଘରେ କେମିତି ସପୋର୍ଟ କରନ୍ତି? ଗେମ୍ରେ ମମ୍ମି ବାବା ମୁଁ ହିଁ ଅଛୁ, ତ ମମ୍ମି ବାବା ବହୁତ ସପୋର୍ଟ, ବଟ୍ ସପୋର୍ଟ ମିନ୍ସ ହଁ କରେ, ବଟ୍ ଏମିତି ନାହିଁ ଯେ ଫାଇନାନ୍ସିଆଲି ସବୁ ସପୋର୍ଟ ହେଇଯିବ। ତାପରେ ଯେଉଁ ବି ସ୍ପୋର୍ଟସ୍ ନେଇଯାଆନ୍ତୁ ତା'ର ଡାଏଟ୍ର ଖର୍ଚ୍ଚ, ଜିମ୍ର ଖର୍ଚ୍ଚ ଅଛି, ଯେଉଁ ବି ସ୍ପୋର୍ଟସ୍ ଲାଇନ୍ ଯିବ ସେ ଖର୍ଚ୍ଚ ଅଛି, ସେ ଜିନିଷ ଗୁଡ଼ାକ ଯେଉଁ କିଣା ହେଉଛି ସେ ଖର୍ଚ୍ଚ ଅଛି, ସେ ଜାଗାରେ ପ୍ରୋବ୍ଲେମ୍ ହୁଏ ବହୁତ। ଆଚ୍ଛା, ମାନେ ବର୍ତ୍ତମାନ ଯେଉଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି ସେଥିପାଇଁ ମାନେ ୱାର୍ଲଡ ଚାମ୍ପିଅନସିପ୍ ପାଇଁ ପାଖାପାଖି ଆପଣଙ୍କ କ୍ୟାଟେଗୋରୀର ପିଲାଙ୍କୁ କେତେ ଟଙ୍କା ଖର୍ଚ୍ଚ ହେଉଥିବ? ମୋ କ୍ୟାଟେଗୋରୀର ପିଲାମାନଙ୍କୁ ବହୁତ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ଯେଉଁମାନଙ୍କ ପାଖରେ ଅଛି। ଦେଖନ୍ତୁ ମୁଁ ନ୍ୟାସନାଲ ଖେଳିନି, ଯଦି ନ୍ୟାସନାଲ ଖେଳିଥାନ୍ତି ମେଡ଼ାଲ ଥାଆନ୍ତା ମୋର, ଦେନ୍ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ହେଲ୍ପ ହେଇଥାନ୍ତା କିଛି ହେଇଥାନ୍ତା, ବଟ୍ ମୋର ନାହିଁ, ଦେନ୍ ମୁଁ ଲାଗିବାକୁ ପଡ଼ୁଛି। ଏବେ ମୁଁ ଯାହାକୁ ବି କହିବି, ଯେଉଁ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉ ଯେଉଁଠି ବି ଯାଇକି ଅଫିସରେ କହିଲେ, ସେମାନେ କ'ଣ କହୁଛନ୍ତି ଯେ ନା ତ ମେଡ଼ାଲ ନେଇକି ଆସେ ତା'ପରେ ଆମେ କିଛି କରିବୁ, ବଟ୍ ଏମିତି ନାହିଁ ସ୍ପନ୍ସରସିପ୍ କିଏ କରିବ କେମିତି କିଛି ନାହିଁ ସେମିତି, ତ ନିଜ ହାତରୁ ହିଁ ଯାହା ହେବ ବାକି କରିକି ହେଉ ଯେମିତି ହେଉ
निजे ही मैनेज करुछंदी इकोनॉमिकली जहां भी पर्सनल ट्रेनिंग दोछि मु जिम रे ट्रेनर भी अछि सेटा रु अपन ट्रेनर अछि फिटनेस क्लब रे ट्रेनर अछि तासो राजेश बॉडी लाइन रे मु पर्सनल ट्रेनिंग भी दोछि देन सेटा रु जहां इनकम होछि सेमिति रे चलै छै सेटा आज मन निजो पाई निजे ही करबो निजे ही करियो पापा कोन करंती पापांकर चा दुकान अछि अच्छा माने चलिब गोटे मध्यवित्त परिवार पिला ही मध्य आपण वर्तमान एते आगु जो जायछन्थि निहाती गोटे चिंता करबा कथा तबे आज आम जुवपाणी कार्यक्रम रे ब्रह्मपुर बहुत पिला आपणकर कथा शुणिथिबे आम गंजाम जिल्लार पिला माने मध्य आपणकु शुणिबे तबे जो माने बॉडी बिल्डिंग क्षेत्र रे निजकु आगे नबा पई चाहन्ते युवपीढ़ी सेमानकु आपण कोन मेसेज देबे फर्स्ट होता तो पैसा मैटर करे बट जो भी पिला जो भी स्पोर्ट लाइन हो जो भी बॉडी बिल्डिंग बोलने जोटार भी जी फर्स्ट गोटे एम रखे जे हाँ मत यार करार अच्छे देन करार अच्छे एमती ना जे हाँ किसी दिन कली तापर डायरेक्शन चेंज आउ गोटे स्पोर्ट्स एमती करूँ बहुत दिन बहुत जन को देखी किसी दिन आसबे करेंगे इंटरेस्ट देवे तापर हैलानी मेडल हैलानी कि कौन किसी भी हैलानी देन स्टॉप कर दूसरी अन्य किसी लाइन सेमती करूँ किसी अचीव करार अच्छे देन टाइम तो लगे सब जिनस टाइम लगे पढ़ारे हो कि जोड़े भी हो तो देन टे टाइम दि लग टे फोकस रख निज माइंड तो आज आप कार्यक्रम में आसे आम श्रोता बंधुपाई एत सारा निजर बहुमूल्य समय दे आम जुवपाणी पर तरफ पुणी थे बहुत बहुत धन्यवाद धन्यवाद।
श्रोता बंधु समय हो जाएगी आज कार्यक्रम को ये रखा आमर आज कार्यक्रम आपण मानक किपरि लगला चिठी मध्यम निश्चय जनइबे आम को चिठी लिखा ठिकना है युवावाणी विभाग मार्फत केन्द्र निर्देशक आकाशवाणी ब्रह्मपुर आम पिनकोड टी है 7600001। ताहले श्रोता बंधु आज कार्यक्रम रु विदाय नौ मु रश्मि मु तनु रहुछु नमस्कार।